ତିନୋଟି ଜିନିଷକୁ ପରିତ୍ୟାଗ କରିଦେଲେ ଜୀବନ ସୁଖମୟ, ଆନନ୍ଦମୟ ହେଇଥାଏ। କ'ଣ ଆଜ୍ଞା? ମନେ ରଖିଥିବେ, ଜୀବନରେ କେବେ ପର ନାରୀ ହରଣ କରିବେ ନାହିଁ। ଜୀବନରେ କେବେ ପର ଧନକୁ ବା ପରର କୌଣସି ଦ୍ରବ୍ୟକୁ ଆଶା କରିବେନି ଏବଂ ଜୀବନରେ କେବେ ତୃତୀୟ କ'ଣ? ପରର ଅପବାଦକୁ କାନରେ ଶୁଣିବେନି। ଆଜ୍ଞା, ଏଇ ତିନୋଟି ଜିନିଷ ଯଦି ଆପଣ ପରିତ୍ୟାଗ କରିବେ, ଆପଣଙ୍କ ଜୀବନ ସୁଖମୟ ହବ। ଜଣେ ଲୋକ ଆପଣଙ୍କ ନାଁରେ ଅପବାଦ କରୁଛି, ନିନ୍ଦା କରୁଛି, ଏ କାନରେ ଶୁଣିବେ, ଏ କାନରେ ବାହାର କରିଦେବେ। ଶୁଣିବେନି। ଭିତରକୁ ନେଲେ ଆପଣ ନିଜେ କଷ୍ଟ ପାଇବେ। ଯଦି ଏ କାନରେ ପୁରେଇ ଏ କାନରେ ବାହାର କରିଦିଅନ୍ତି, ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ଲୋକ ତ କହିବେ, କୁହନ୍ତୁ, ତାଙ୍କ ଧନ୍ଦା ସିଏ କରନ୍ତୁ, କିନ୍ତୁ ଆପଣଙ୍କ କର୍ମ ଆପଣ ଠିକ କରିବା ଉଚିତ। ଏ ତିନୋଟି ଜିନିଷଠୁ ସବୁବେଳେ ଦୂରେଇକି ରହିବେ, ମଙ୍ଗଳମୟ ହବ।